ରଥଯାତ୍ରା ଅବସରରେ ପୁରୀରେ କିଭଳି ରହିଛି ଟ୍ରାଫିକ୍ ବ୍ୟବସ୍ଥା ସେ ସମ୍ପର୍କରେ ଆଇଜି ସଞ୍ଜୀବ ପଣ୍ଡାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢିଆରୀ। ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାକୁ ଥିବାବେଳେ ବିଶେଷ କରି ଟ୍ରାଫିକ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ କେମିତି ରହିବ, ଟ୍ରାଫିକ୍ର ଚଳାଚଳ କେମିତି ରହିବ, ତାକୁ ନେଇ ଫୋକସ୍ କରାଯାଇଛି। ଆମେ ଆଲୋଚନା କରିବା, ଆଇଜି ସଞ୍ଜୀବ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କେମିତି କ'ଣ ଏଥରକ ଟ୍ରାଫିକ୍ ପରିଚାଳନା କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଆମର ରଥଯାତ୍ରା ପାଇଁ ଆମେ ସହରରେ ଯେଉଁ ଟ୍ରାଫିକ୍ ସୁବ୍ୟବସ୍ଥା ହେବା ପାଇଁ ଆମେ ଏଠି ଦେଖୁଛନ୍ତି। ଏଠି ଆମେ କୁମାରପଡ଼ାରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରିଛୁ। ଏଠି ଟାଉନ୍ ଭିତରର 120 କ୍ୟାମେରା ଏବଂ ହାଇୱେର 12 କ୍ୟାମେରା ତା'ର ଫିଡ୍ ଏଠିକି ଆସୁଛି। ଆମେ ଟାଇମ୍ ଟୁ ଟାଇମ୍ ସେଟାକୁ ଅନୁଧ୍ୟାନ କରୁଛୁ। ଏତଦ୍ବ୍ୟତ ଆମର ଯେଉଁ ଟୋଟାଲ୍ ଟ୍ରାଫିକ୍ ବ୍ୟବସ୍ଥାରେ ଆମର 4 ଏସ୍ପି ରାଙ୍କ୍ ଅଫିସର ନିଯୁକ୍ତ ହୋଇଛନ୍ତି ଏବଂ ଟୋଟାଲ୍ 40 ପ୍ଲାଟୁନ୍ ଅଛି ଆମର ଫୋର୍ସ ଡିପ୍ଲୟମେଣ୍ଟ। ଆଉ ଟୋଟାଲ୍ ଆମର ଯେଉଁ ଆମେ ଏଇଟା କରିଛୁ, ଆମେ 10 ଜୋନ୍ 29 ସେକ୍ଟର ବିଭକ୍ତ କରିଛୁ ଏବଂ 29 ଏଡ୍ପୋଷ୍ଟ ଟ୍ରାଫିକ୍ ଏଡ୍ପୋଷ୍ଟ ମଧ୍ୟ ବିଭିନ୍ନ ସ୍ଥାନରେ କରାହୋଇଛି। ମୋଟାମୋଟି ଭାବରେ ଯେଉଁ ଯାତ୍ରୀ ଆମର 2 ଧରି ଭୁବନେଶ୍ୱର ଆଡ଼େ ଆସିବେ, ସେମାନେ ମାଳତୀପାଟ ପୂର୍ବରେ ରାଇଟ୍ ଟର୍ନ ନେବେ, ରାଇଟ୍ ଆଡ଼କୁ ମାନେ ଆଗକୁ ଆସିବେ, ବାଟଗାଁରୁ ରାଇଟ୍ ଟର୍ନ କରି ସେମାନେ ମଙ୍ଗଳଘାଟ ଦେଇ ଆସିବେ। ସେଠି ଜଗନ୍ନାଥ ବଲ, ମଶାଣୀ ଚଣ୍ଡି ଏବଂ ମଙ୍ଗଳଘାଟ ପାଖରେ ହିଁ ପାର୍କିଂ କରିପାରିବେ ଏବଂ ରିଟର୍ନ ତାଙ୍କର ସେମ୍ ରହିବ, ଯେଉଁ ବାଟେ ଆସିଥିଲେ ସେଇ ବାଟେ ଫେରିବେ। ଚାରିଚକିଆ ଗାଡ଼ିଗୁଡ଼ିକ ମାଳତୀପାଟପୁରଠାରେ ଲେଫ୍ଟ କାଟି ସେମାନେ ଗ୍ରିଡ୍ ଷ୍ଟେସନ୍ ଆସିବେ। ଗ୍ରିଡ୍ ଷ୍ଟେସନ୍ରୁ ତାଳବଣିଆ ଏରିଆରେ ତାଙ୍କ ପାଇଁ ପାର୍କିଂ କରାଯାଇଛି, ପାର୍କିଂ କରିବେ। ସେଠୁ ସେମାନେ ପୁଣି ରିଟର୍ନ ଯେତେବେଳେ ଯିବେ, ସେଣ୍ଟ୍ରାଲ୍ ସ୍କୁଲ୍, ଗ୍ରିଡ୍ ଷ୍ଟେସନ୍, ବାଲିଘାଟ, ବିରହର କୃଷ୍ଣପୁର ହେଇ ସେମାନେ ପୁଣି ହାଇୱେରେ ସେମ୍ ଭୁବନେଶ୍ୱର ଆଡ଼କୁ ଫେରି ଯାଇପାରିବେ। ସାର୍, ଯେଉଁ ଗାଡ଼ି କେଉଁ ପର୍ଯ୍ୟନ୍ତ ଆସିବାକୁ ଦିଆଯିବ ଆଉ ଯେଉଁ ପାସ୍ ଧାରି ଗାଡ଼ି ରହିଛି ସେମାନେ କେମିତି ଚଳାଚଳ କରିବେ? ପାସ୍ଟା ପାଇଁ ଯେଉଁଟା ତାଙ୍କ ପାଇଁ ତାଙ୍କ ପାସ୍ ପଛରେ ଲେଖିଦିଆଯାଇଛି, ତେଣୁ ସେଟା ଯେହେତୁ ମୁଷ୍ଟିମେୟ ଲୋକ ତାଙ୍କ ପାଇଁ ଆମେ ଚ୍ୟାନେଲ୍ରେ ଦେବାଟା ଠିକ୍ ହେବନି। ସାର୍, ଯେଉଁ ଗାଡ଼ି ଯେଉଁ ଆସିବ, ଯେଉଁ ମାଳତୀ ପାଟି ପୂର୍ବ ପର୍ଯ୍ୟନ୍ତ ବସ୍ ଆସିବ, ସେଠାରୁ ଯେଉଁ ଆସିବେ ଭୁବନେଶ୍ୱର କଟକରୁ ଯାତ୍ରୀବାହୀ ବସ୍ ଆସୁଛି, ସେଗୁଡ଼ିକ ସେମାନେ ଆମର ତାଳବଣିଆରେ ଟେମ୍ପରାରୀ ବସ୍ଷ୍ଟାଣ୍ଡ ହେଇଛି, ସେମାନେ ତାଳବଣିଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସେଇ ବସ୍ରେ ଆସିପାରିବେ। ସାର୍, ଆଉ ଗୋଟେ ଯେମିତି ଦେଖିବା ବୟସ୍କ ଲୋକ ହେଲେ କି ଭିନ୍ନକ୍ଷମ ଲୋକ ହେଲେ ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇ? ତାଳବଣିଆ ଠାରୁ 7 ବ୍ୟାଟେରୀ ଅପରେଟେଡ୍ ଅଟୋର ବ୍ୟବସ୍ଥା କରାଯାଇଛି, ସେମାନେ ସେଇ ଗାଡ଼ିରେ ଆସି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଆସିପାରିବେ। ସାର୍, ଆଉ ସୂଚନା କେମିତି ପାଇପାରିବେ ଯେଉଁ ଯାତ୍ରୀମାନେ ଆସିବେ କି ଶ୍ରଦ୍ଧାଳୁମାନେ ଆସିବେ ସେମାନେ କେମିତି ସୂଚନା ପାଇପାରିବେ? ବିଭିନ୍ନ ସ୍ଥାନରେ, ସହରରେ ଏବଂ ହାଇୱେରେ 29 ଟ୍ରାଫିକ୍ ଏଡ୍ପୋଷ୍ଟ କରାଯାଇଛି, ତେଣୁ ସେମାନେ ସେଇ ଟ୍ରାଫିକ୍ ଏଡ୍ପୋଷ୍ଟ ମାଧ୍ୟମରେ ସୂଚନା ପାଇପାରିବେ। ସେମାନଙ୍କୁ ଆମର ଅପିଲ୍ ରହିବ ଯେ ସେମାନେ ଯେଉଁ ବିଧି ବ୍ୟବସ୍ଥା ହେଇଛି ସେଟାକୁ ସେମାନେ ସମ୍ମାନ ଦିଅନ୍ତୁ, ପାଳନ କରନ୍ତୁ, ସୋ ଦାଟ୍ ସମସ୍ତେ ଭଲରେ ଦର୍ଶନ କରି ଫେରିପାରିବେ। ଦେଖୁଥିଲେ ଯାହାକି ଆଇଜି ସଞ୍ଜୀବ ପଣ୍ଡା ଯାହା ସୂଚନା ଦେଉଥିଲେ, ପୁରା ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ସୁପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତିକି 10 ସେକ୍ଟର ଆଉ 29 ଜୋନ୍ ବିଭକ୍ତ କରାଯାଇଛି, ତା ସହିତ ବ୍ୟାପକ ସଂଖ୍ୟାରେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଉ ଯେଉଁ ବସ୍ଗୁଡ଼ିକ ଅଛି ସେ ବସ୍ କେମିତି ଯେଉଁ ଆସିବ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିବ, ସେଠାରୁ ଯାତ୍ରୀମାନେ କେମିତି ଆସିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ୟାମେରାମ୍ୟାନ୍ ରାଜେଶ ବିଶ୍ୱଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।